नमस्कार आम कार्यक्रम भाग्य भविष्य लाइव को स्वागत करता तेज सबुदिन भाई आज अच्छा ज्योतिर्विद डॉक्टर राजकिशोर पाणी आ सबुदिन भाई आज आम आलोचना करवा शिक्षा वृत्ति चाकरी आणिज्य विषय तार आम बर्तमान जो देखा चलित सप्ताह आम आलोचना करूँ पुलिस सेवा परीक्षा नहीं तेज पुलिस सर्विस गोटे सम्मानजनक चाकरी कहती है परीक्षा देखि उत्तीर्ण हवा भाग्यर कथ बोली कहुए तेज भाग्य आपड़ा के साथ दबा पुणे आलोचना आरंभ करवा पूर्व मुझे रखा चाहिए ओके पूर्व मुझे रखा चाहिए आपड़ जब कल कर चाहते स्क्रीन में फ्लाश होता नंबर में कल करेंगे सहित वीडियो कॉल माध्यम से भी कनेक्टेड हो पारे आ कमेंट सेक्शन में प्रश्न रखिपारे तो बर्तमान प्रथम कलर आम सहित जोड़ी होती भुवनेश्वर जे कलर आम सहित अच्छा आज्ञा स्वागत जनाऊँगी आप कार्यक्रम को कौन प्रश्न रही रखु पुलिस चाकरी जब अच्छी कौन डेट ऑफ बर्थ हो 29/10/1990 आउ समय 28 तारीख राति गोटे कोड़ी सिंह लग्न कुंभ राशि कोचिंग आईपीएस पाइबार जो देखुची पुलिस ठीक अच्छे ठीक अच्छे आज्ञा हरस्कोप देखिए आपंकर लग्न सिंह लग्न लग्नाधिपति सूर्य आपं थार्ड हाउस पोजिशन रखुच्छे सूर्य शुक्र बुधर कंजक्शन रोचे बहुत भल जो आप जब पचार पुलिस सर्विस पचार मंगल पोजिशन देखा 10th हाउस देखिए आपंकर मंगल हरस्कोप आपंकर भाग्याधिपति 4th हाउस लड़ मंगल आपंक हरस्कोप 10th हाउस पोजिशन रखुच्छे बकरी अवस्था मंगल आपंक नवांस बहुत भल कंडीशन रोचे आपण को पुलिस सर्विस बहुत भल जो अच्छी बृहस्पति आप जतक बहुत भल पोजिशन रखुच्छे रोचे आपंक हरस्कोप डी 9 चार्ट शोगृह अवस्था रोचे आपन को वर्तमान समय आग को बहुत भल आस 30 सेप्टेम्बर पर आपन को बहुत भल समय आसो पुलिस सर्विस ट्राए करूँ बहुत भल जोग अच्छी बृहस्पति आपन को जातक बहुत भल पोजिशन अच्छी मंगल बहुत भल पोजिशन अच्छी 10th हाउस बहुत स्ट्रंग अच्छी आपड़ पुलिस सर्विस जातु फ्यूचर बहुत भल रहा कैरियर भल रहा आज्ञा तेज पुलिस सर्विस आलोचना करुच्छ तेज जब इंडियन इंटेलिजेंसी एजेन्सीज जी अच्छा सीबीआई हो कि सीआईडी हो रो से सब के मानसिक स्तर प्रस्तुति रहा दरकार भाग्य के साथ दरकार पुलिस सर्विस इंटेलिजेंस सेवा जब देखा हिडेन जिनस को डिटेक्ट करिवारो आपणकर सेवा ये जिनस देखापी 8th हाउस हिडेन हाउस 8th हाउस को भल भाव देखा दरकार 3rd हाउस बहुत भल भाव देखा दरकार 8th हाउस लॉर्ड रो पोजिशन जब स्ट्रंग अच्छी आपड़ एस एफ आर जापारे मंगल केतुर इनफ्लुएंस निहाती रहा दरकार मंगल केतुर जब इनफ्लुएंस रोचे तेल आपड़ ए सेवार जापारे बहुत भल रोग सेवार जावाई बहुत भल रहा 8th हाउस स्ट्रंग रहा दरकार 3rd हाउस स्ट्रंग रहा दरकार मंगल केतु स्ट्रंग रहिले ए सेम जिनस डी 10 चार्ट देखु डी 9 चार्ट देखु डी 24 चार्ट देखु जदि मंगल केतु स्ट्रंग अच्छा 8th हाउस स्ट्रंग अच्छा आपड़ इंटेलीजेन्स सेवार जापारे फ्यूचर भल रहा आज्ञा बर्तमान बालेश्वर जो कलर अच्छा स्वागत जानवी आप कार्यक्रम को कम प्रश्न रही रखु जन्म तारीख स्थान और समय कहु आउे कह 23/4/1998 समय ठीक अच्छे ठीक अच्छे आज्ञा हरस्कोप देखिए आपंकर लग्न मकर लग्न लग्नाधिपति शनि आप हरस्कोप 4th हाउस पोजिशन रखुच्छे शनि आपंकर सूर्य मंगल कंजक्शन अच्छी 10th हाउस को पूर्ण दृष्टि आप 10th हाउस लॉर्ड शुक्र 2nd हाउस पोजिशन रखुच्छे शुक्र बृहस्पति चंद्र केतुर जोग रोचे टी मानसिक अस्थिरता आपंकर रोचे मेन्टाली कनसेट्रेसन अभाव आप रोचे तो बर्तमान समय आप बहुत भल चली शनि बुध में शुक्र चलती बहुत भल जोग आप आग को जापारे बहुत फ्यूचर आप बहुत भल अच्छी आप देखु आप जॉब मध्य बहुत भल अच्छे बैंकिंग रे बहुत भल आपे बैंकिंग सेक्टर को जापारे कहीं शनि आप बहुत भल अच्छी बृहस्पति बहुत भल अच्छी आपारे आग को फ्यूचर बहुत भल अच्छे कैरियर बहुत भल अच्छे आज्ञा बर्तमान जगत सिंहपुर जन कल नाम सहित जोड़ी होती आज्ञा स्वागत जानवे आप कार्यक्रम को कम प्रश्न रही रखु जन्म तारीख स्थान और समय कहु नमस्कार मैडम आज्ञा नमस्कार कहु मोर जगत सिंहपुर 1982 मसीह जन्म संध्या 5 आज्ञा तारीख कहु तारीख पर्टिकुलर तो मन नहीं
ପାଖାପାଖି ସେ ଦଶହରା 10-11 ତାରିଖ ଆଉ। ଆଜ୍ଞା ପର୍ଟିକୁଲାର ତାରିଖ ଦରକାର ଆପଣ ଟିକେ ବୁଝି ନେଇକି ଆଉ ଥରେ କଲ୍ କରିପାରିବେ। ଆଜ୍ଞା ଥ୍ୟାଙ୍କ ୟୁ। ତେବେ ଯେମିତିକି ଆମେ ଇଣ୍ଟେଲିଜେନ୍ସିକୁ ନେଇକି ଆଲୋଚନା କଲୁ, ତେବେ ଯଦି ଦେଖିବା ଡାଇରେକ୍ଟର ଜେନେରାଲ ସେ ପୋଷ୍ଟ ପାଇଁ ବି ଅନେକ ଲୋକ ଆଶାଇଥାନ୍ତି, ତା ପାଇଁ କ'ଣ ରାଜ୍ୟକୁ ରହିଛି? ଆଜ୍ଞା ଆଜ୍ଞା, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଯଦି ଆମେ ଦେଖିବା ହରସ୍କୋପ ରେ, ଆମର ବିଶେଷ କରି ଆମର ବୃହସ୍ପତି ବହୁତ ଭଲ ରହିବା ଦରକାର, ତା ସହିତ ସୂର୍ଯ୍ୟ ମଙ୍ଗଳ ଯଦି ବହୁତ ଭଲ ଅଛି ତାହେଲେ ଆପଣ ଆଡମିନିଷ୍ଟ୍ରେସନ ଏ ସର୍ଭିସରେ ଆପଣ ଯାଇପାରିବେ। ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ପାଇଁ ବହୁତ ଭଲ ହୋଇଥାଏ, ଫ୍ୟୁଚର ଭଲ ହୋଇଥାଏ, ଏଥିରେ ଆପଣଙ୍କୁ ବହୁତ ଭଲ ଫ୍ୟୁଚର ରହିଥାଏ, କ୍ୟାରିୟର ମଧ୍ୟ ବହୁତ ଭଲ ରହିଥାଏ। ଆଉ ଜଣେ କଲର୍ ଅଛନ୍ତି ବାଲେଶ୍ୱର, ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ। 8/4/1994 ଡେଟ୍ ଅଫ ବାର୍ଥ। ଆଜ୍ଞା ଟାଇମ୍ ହେଉଛି ସକାଳ 5:30। ଆଜ୍ଞା ସ୍ଥାନ? ସ୍ଥାନ ହେଉଛି ଭୋଗରେଇ ବାଲେଶ୍ୱର। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି? ଭବିଷ୍ୟତ କେମିତି ୱାଇଫ୍‌ଙ୍କ ଜାତକ। ଆଜ୍ଞା ଭବିଷ୍ୟତ କେମିତି, ତାପରେ ସେ ସାଂସ୍କ୍ରିଟରେ ପିଜି କରିଛନ୍ତି, ଜବ୍ ହବ କି? ଆଚ୍ଛା ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ହରସ୍କୋପ ଦେଖିବା ଆପଣଙ୍କ ଲଗ୍ନ ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କର 8th ହାଉସ୍ରେ ପୋଜିସନ୍ ରଖୁଛି। ତୁଳା ରାଶିରେ ବକ୍ରି ଅବସ୍ଥାରେ ଅଛି ବୃହସ୍ପତି, ଆପଣଙ୍କର ଏଜୁକେସନ୍ର କାରାଗ୍ରହ ବୃହସ୍ପତି ନବାଂଶରେ ଯଦି ଦେଖିବା, ମୀନ ରାଶିରେ ବକ୍ରି ଅବସ୍ଥାରେ ଅଛି ବହୁତ ଭଲ ଯୋଗ, ଯାହା ବି ଜବ୍ ହେବ ଟିକେ ଲେଟ୍ ହେଉଛି। ଆପଣଙ୍କର ବର୍ତ୍ତମାନ ସମୟ ମଧ୍ୟ ଶନି ଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, ଆପଣଙ୍କର ଶନି ଚନ୍ଦ୍ରର ଯୋଗ ରହୁଛି 12th ହାଉସ୍ରେ, ଯେଉଁଟାକି ଟିକେ ଲେଟ୍ର ଆପଣଙ୍କର ମାନସିକ ସ୍ଥିତି ଟିକେ ଦୁର୍ବଳ ରଖିବ। ଶନି ଚନ୍ଦ୍ର ଯୋଗ ରହୁଛି ମାନସିକ ଅସ୍ଥିରତା ରହୁଛି, ଆପଣଙ୍କୁ କିଛି ନା କିଛି ଚିନ୍ତା କରୁଛନ୍ତି, ଷ୍ଟ୍ରେସ୍ ରହୁଛି, ଜବ୍କୁ ନେଇକି ଷ୍ଟ୍ରେସ୍ରେ ଆପଣ ଅଛନ୍ତି, ଫିନାନ୍ସିଆଲ କଣ୍ଡିସନ୍କୁ ନେଇକି ଷ୍ଟ୍ରେସ୍ରେ ଅଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ 2021 ସେପ୍ଟେମ୍ବର ପରେ ପରେ ଜବ୍ର ବହୁତ ଭଲ ଯୋଗ ରହୁଛି, ଜବ୍ ପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଜବ୍, ଆପଣଙ୍କର କ୍ୟାରିୟର୍ ଏବଂ ହେଲ୍ଥ। ଆଜ୍ଞା ଆଉ ଜଣେ କଲର୍ ବରଗଡ଼ରୁ ଆମ ସହ ଯୋଡ଼ି ହୋଇଛନ୍ତି, ଆଜ୍ଞା ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ ଆଜ୍ଞା କୁହନ୍ତୁ। ଆଜ୍ଞା ଆଉ ଥରେ କହିବେ। 5/6/1991 ମଙ୍ଗଳବାର ଦିନ। ଆଜ୍ଞା ସମୟ କ'ଣ ଥିଲା? ସମୟ କ'ଣ ଥିଲା? ସମୟ 11:15 ଦିନ ନା ରାତି? ରାତି କନ୍ୟା ରାତି। ପ୍ରମୋଦ ପ୍ରମୋଦ କୁମାର ଛତର। ଆଜ୍ଞା ଆଜ୍ଞା ସ୍ଥାନ କ'ଣ ଥିଲା? ସ୍ଥାନ ବଗର୍ତ୍ତିପାଲି। ଆଜ୍ଞା ଠିକ୍ ଅଛି, କ'ଣ ଜାଣିବାକୁ ଚାହୁଁଛନ୍ତି? ଆପଣ ରାଶି କୁହନ୍ତୁ ସାର। କନ୍ୟା ରାଶି? ନାଇଁ ସାର ଆପଣ 5 ଜୁନ ତ? ହଁ 5/6/1991। ନାଇଁ ଆଜ୍ଞା ଆପଣଙ୍କର କୁମ୍ଭ ରାଶି ଆସୁଛି ଆଜ୍ଞା। ମୋର ନାଁ ତ ପ୍ରମୋଦ। ଆଜ୍ଞା ଆଜ୍ଞା ନା ଆପଣଙ୍କର ଏକ୍ଜାକ୍ଟ ଦିଅନ୍ତୁ, କାହିଁକି ନା ଆପଣଙ୍କର କୁମ୍ଭ ରାଶି ଆସୁଛି। ଠିକ୍ ଅଛି ଆଜ୍ଞା। ଆଜ୍ଞା ମୟୂରଭଞ୍ଜର ଜଣେ କଲର୍ ଅଛନ୍ତି ଆମ ସହିତ, ଆଜ୍ଞା ସ୍ୱାଗତ ଜଣାଇବେ ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ ସ୍ଥାନ ଆଉ ସମୟ କୁହନ୍ତୁ। ବଡ଼ ବିଳମ୍ବ ହେଉଛି ତ ସେଥିପାଇଁ ମୁଁ ଜାଣିପାରୁନି ଏତେ ଦିନ ହେଲାଣି ଆଉ କଲ୍ ମାନେ। ଆଜ୍ଞା କୁହନ୍ତୁ ଜନ୍ମ ତାରିଖ କୁହନ୍ତୁ, ସ୍ଥାନ କୁହନ୍ତୁ, ସମୟ କୁହନ୍ତୁ। ଜନ୍ମ ତାରିଖ ହେଉଛି 12, ଜନ୍ମ ତାରିଖ ହେଉଛି ମୟୂରଭଞ୍ଜ, 12/4/1990 ସନ୍ଧ୍ୟା 7 ବେଳେ। ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି? ବାହାଘର ପାଇଁ ବିଳମ୍ବ ହେଉଛି ତ। ଆଜ୍ଞା ଠିକ୍ ଅଛି, ଆପଣ ରାଶି କୁହନ୍ତୁ ସାର। ରାଶି ସାର ବୃଷ ରାଶି। ନାଇଁ ଆଜ୍ଞା ତୁଳା ରାଶି ଆସୁଛି। ତୁଳା ରାଶି ଆସୁଛି ସାର। ଆଜ୍ଞା ଆଜ୍ଞା ଏକ୍ଜାକ୍ଟ ଦିଅନ୍ତୁ। ଆଜ୍ଞା ଠିକ୍ ଅଛି। ଆଜ୍ଞା ତେବେ ଯେମିତିକି ଆମେ ଡିଜିପିକୁ ନେଇକି ଆଲୋଚନା କଲୁ, ଏଡିଜିପି ପାଇଁ ଯଦି ଆମେ ଆଲୋଚନା କରାଯିବା, କାହିଁକିନା ଆଡିସନାଲ ସର୍ଭିସ ପାଇଁ ବି ଅନେକ ଲୋକ ଆସିଥାନ୍ତି, ତା ପାଇଁ କାର୍ଯ୍ୟ କରୁଛି ଆଡିସନାଲ ଜେନେରାଲ ପୋଲିସ ପାଇଁ? ଆପଣ ଦେଖନ୍ତୁ ବିଶେଷ କରି ଆପଣଙ୍କ ହରସ୍କୋପ ରେ ଶନି ବହୁତ ଭଲ ରହିବା ଦରକାର। ଶନି ଯଦି ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ବିଶେଷ କରି 10th ହାଉସ୍ରେ ଆପଣଙ୍କର ଉଚ୍ଚ ଅବସ୍ଥାର ଅଛି, ଆପଣଙ୍କର 6th ହାଉସ୍ରେ ବହୁତ ଭଲ କଣ୍ଡିସନ ଅଛି, 8th ହାଉସ୍ରେ ବହୁତ ଭଲ କଣ୍ଡିସନ ଅଛି, ନବାଂଶରେ ମଧ୍ୟ ଆପଣଙ୍କୁ 10th ହାଉସ୍ରେ ବହୁତ ଭଲ କଣ୍ଡିସନ ଅଛି, ତାହେଲେ ଆପଣଙ୍କର ଏହା ସହିତ ସୂର୍ଯ୍ୟ ବି ବହୁତ ଭଲ ଥିବା ଦରକାର, ଆପଣ ପ୍ରପର ପୋଜିସନ ପାଇବେ। ଏହାଦ୍ୱାରା ଆପଣ ସୂର୍ଯ୍ୟ ଏବଂ ଶନି ଯଦି ଜାତକରେ ବହୁତ ଭଲ ଅଛି ତାହେଲେ ଆପଣ ଏ ସର୍ଭିସରେ ଯାଇପାରିବେ, ଆଗକୁ ବହୁତ ଫ୍ୟୁଚର ଭଲ ରହିବ ଆପଣଙ୍କର।
ଆଜ୍ଞା, ସେଇଭଳି ଭାବରେ ଯଦି IGP ପୋଷ୍ଟ ପାଇଁ ଜଣେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆଉ ଏକ୍ଜାମ୍ କ୍ରାପ୍ କରିବା ପାଇଁ କ'ଣ ଯୋଗ ରହିଛି? ଆଜ୍ଞା, ଏଥର ଯିବା ପାଇଁ ଆପଣଙ୍କୁ ବିଶେଷ କରି ଦେଖନ୍ତୁ ମଙ୍ଗଳର ପୋଜିସନ୍ କେମିତି ଅଛି, ବିଶେଷ କରି ମଙ୍ଗଳ ଏବଂ ଚନ୍ଦ୍ର। ଯଦି ଆପଣଙ୍କ ହରସ୍କୋପ୍ରେ ଚନ୍ଦ୍ର ଉଚ୍ଚ ଅଛି, ସୁକ୍ରିୟ ଅବସ୍ଥାରେ ଅଛି, ତାହେଲେ ବହୁତ ଭଲ ଯୋଗ। ମଙ୍ଗଳ ଯଦି ଆପଣଙ୍କର ବହୁତ ଭଲ ଯୋଗ କ୍ରିଏଟ୍ କରୁଛି, ଆପଣଙ୍କୁ ରୋଚକ ମହାପୁରୁଷ ଯୋଗ କ୍ରିଏଟ୍ କରୁଛି, ଆପଣଙ୍କର ଲଗ୍ନ କେନ୍ଦ୍ର ତ୍ରିକୋଣ ରହୁଛି, ବହୁତ ଭଲ କଣ୍ଡିସନ ରହୁଛି, ପଜିଟିଭ୍ ଆସ୍ପେକ୍ଟ ରହୁଛି, ଯେମିତିକି ବୃହସ୍ପତିର ଦୃଷ୍ଟିରେ ରହୁଛି, ତାହେଲେ ଏ ସର୍ଭିସ୍ ପାଇଁ ଆପଣ ଯାଇପାରିବେ, ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର ଏବଂ ଫ୍ୟୁଚର। ଆଜ୍ଞା, ସେଭଳି ଯଦି DIG ପୋଷ୍ଟ ପାଇଁ ଜଣେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଥିପାଇଁ ବି ପରୀକ୍ଷା କ୍ରାକ୍ କରିବାକୁ ପଡ଼ିଥାଏ, କ'ଣ ଯୋଗ ରହିଛି? ଆଜ୍ଞା ଆଜ୍ଞା, DIG ପୋଷ୍ଟ ପାଇଁ ଆପଣ ଦେଖନ୍ତୁ, ବିଶେଷ କରି ଆପଣଙ୍କ ହରସ୍କୋପ୍ରେ ବୃହସ୍ପତି ବହୁତ ଭଲ ରହିବା ଦରକାର। ବୃହସ୍ପତି ଯଦି ଆପଣଙ୍କ ଜାତକରେ ହଂସ ମହାପୁରୁଷ ଯୋଗ କରୁଛି, ଗଜକିଶରୀ ଯୋଗ କରୁଛି, ତାହେଲେ ବହୁତ ଭଲ ଯୋଗ। ଆପଣ ଦେଖନ୍ତୁ ଲଗ୍ନ କେନ୍ଦ୍ର ତ୍ରିକୋଣ ବୃହସ୍ପତିର ପୋଜିସନ୍ ବହୁତ ଭଲ ରହିବା ଦରକାର। ବୃହସ୍ପତି ମଧ୍ୟ ପଜିଟିଭ୍ ଆସ୍ପେକ୍ଟ ରହିବା ଦରକାର, ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହିବା ଦରକାର। ଏହା ସହିତ ଆପଣଙ୍କୁ ଦେଖନ୍ତୁ ମଙ୍ଗଳର ପୋଜିସନ୍ ବହୁତ ଯଦି ବହୁତ ଭଲ ଅଛି, ମଙ୍ଗଳ ରୋଚକ ମହାପୁରୁଷ ଯୋଗ କରୁଛି, ନବାଂଶରେ ବହୁତ ଭଲ କଣ୍ଡିସନ୍ ରହୁଛି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଯାଇପାରିବେ, ବହୁତ ଭଲ ରହିବ ଆପଣଙ୍କର ଫ୍ୟୁଚର ଏବଂ କ୍ୟାରିୟର। ଆଜ୍ଞା, କେନ୍ଦୁଝରରୁ ଜଣେ କଲର୍ ଅଛନ୍ତି ଆମ ସହିତ। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ଠିକ ଅଛି, ଠିକ ଅଛି। ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଲଗ୍ନର ପୋଜିସନ୍ ରଖୁଛି, ବହୁତ ଭଲ ଯୋଗ, ମାଲବ୍ୟ ମହାପୁରୁଷ ଯୋଗ ଆପଣଙ୍କର ରହୁଛି। ଜବ୍ ପାଇଁ ଦେଖିବା ଜବ୍ ହାଉସ୍କୁ, ଜବ୍ ହାଉସ୍ର ଲର୍ଡ଼ ଆପଣଙ୍କର ଚନ୍ଦ୍ର, ଜାତକରେ ଆପଣଙ୍କର ଟୁଏଲ୍ଥ ହାଉସ୍ର ପୋଜିସନ୍ ରଖୁଛି, ସୂର୍ଯ୍ୟ ଶନି ବୃହସ୍ପତିର କଞ୍ଜକ୍ସନ୍ ରହୁଛି, ଟିକେ ଚନ୍ଦ୍ର ଦୁର୍ବଳ ରହୁଛି, ସେଥିପାଇଁ ଆପଣଙ୍କୁ ଜବ୍ରେ ଅସ୍ଥିରତା ରହୁଛି, ଜବ୍ରେ କିଛି ନା କିଛି ଟେନସନ୍ ରହୁଛି, ଜବ୍ ବହୁତ ସମୟ ପର୍ଯ୍ୟନ୍ତ କିଛି ନା କିଛି ଆପଣଙ୍କୁ ଷ୍ଟ୍ରଗଲ୍ କରିବେ। ତ ଆପଣଙ୍କ ହରସ୍କୋପ୍ରେ ଟେନ୍ଥ ହାଉସ୍ର ମଧ୍ୟ ମଙ୍ଗଳ ରାହୁର ଯୋଗ ରହୁଛି, ଗୋଟେ ଅଙ୍ଗାରକ ଯୋଗ ରହୁଛି, କିନ୍ତୁ ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ ଉଚ୍ଚ ଅବସ୍ଥାରେ ଅଛି, ନବାଂଶରେ, ବହୁତ ଭଲ କଣ୍ଡିସନ ଆପଣଙ୍କୁ। ଆଗକୁ ଆପଣଙ୍କୁ ଦେଖନ୍ତୁ ବୃହସ୍ପତିରେ ବୁଧ ଆସିବ 28 ସେପ୍ଟେମ୍ବର 2020 ପରେ ପରେ ବହୁତ ଭଲ ଯୋଗ ଅଛି, କାହିଁକି ନା ଆପଣଙ୍କର ଭାଗ୍ୟାଧିପତି ବୁଧ ଆପଣଙ୍କର ଲଗ୍ନର ପୋଜିସନ୍ ରଖୁଛି, ଶୁକ୍ରର କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ। ଆପଣ ଦେଖନ୍ତୁ ଆପଣଙ୍କର 28 ସେପ୍ଟେମ୍ବର 2020 ପରେ ପରେ ବହୁତ ଭଲ ଆସୁଛି, ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର ଗୋଟେ ପାନ୍ନା ପିନ୍ଧନ୍ତୁ 6 କ୍ୟାରେଟ୍ର, ବହୁତ ଭଲ ରହିବ। ଆପଣ ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ରେଡ୍ କଲର୍କୁ ଏଭଏଡ଼ କରନ୍ତୁ, ବହୁତ ଭଲ ରହିବ ଫ୍ୟୁଚର ଏବଂ କ୍ୟାରିୟର ଆପଣଙ୍କର। ଆଜ୍ଞା, ବର୍ତ୍ତମାନ ବାଣପୁର ଜଣେ କଲର୍ ଆମ ସହିତ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି ଆପଣଙ୍କୁ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ। ଜନ୍ମ ତାରିଖ 8/2/2020। ଆଜ୍ଞା, 8/2/2020। ଆଜ୍ଞା, ସମୟ କ'ଣ ଥିଲା? ସମୟ ହଉଛି ଯିବା 12:20 ଦିନ। ଆଜ୍ଞା, ସ୍ଥାନ? ସ୍ଥାନ ବାଣପୁର। କ'ଣ ଜାଣିବାକୁ ଚାହୁଁଛନ୍ତି? ଚାକିରି ଆଉ ଦେହ ଟିକେ ଭଲ ରହୁନି, ଆଉ ଗଭର୍ଣ୍ଣମେଣ୍ଟ ଚାକିରି ହବ ନା ନାହିଁ। ଆଜ୍ଞା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜ୍ଞା, ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଆପଣଙ୍କର 8th ହାଉସ୍ର ପୋଜିସନ୍ ରଖୁଛି, ଆପଣଙ୍କର ଶନିର ପୂର୍ଣ୍ଣ ଦୃଷ୍ଟିରେ ରହୁଛି, ଗୋଟେ ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଆପଣଙ୍କର ରହୁଛି, ଥଣ୍ଡା ରହୁଛି, କିଛି ନା କିଛି ଆପଣଙ୍କ ବଡ଼ିର ପେନ୍ ରହୁଛି। ବର୍ତ୍ତମାନ ସମୟ ମଧ୍ୟ ସେଇଆ ଇଣ୍ଡିକେଟ୍ କରୁଛି, ଶନିର ମଙ୍ଗଳ ରାହୁ ଚାଲିଛି ଆପଣଙ୍କୁ 2020 ଅକ୍ଟୋବର ପର୍ଯ୍ୟନ୍ତ, 4 ଅକ୍ଟୋବର 2020 ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଲାଗି ରହିବ। ଆପଣ ଯେଉଁ ପାଇଁ ପଚାରୁଛନ୍ତି 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କର 12th ହାଉସ୍ରେ ନିଚ ଅବସ୍ଥାରେ ଅଛି, ବୃହସ୍ପତିର କଞ୍ଜକ୍ସନ୍ ଅଛି, ଟିକେ ଷ୍ଟ୍ରଗଲ୍ କରିବେ ଜବ୍ ପାଇଁ ଆପଣ। ଆପଣଙ୍କର ଯେହେତୁ ସତବିଶା ପୂର୍ବା ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି, ସେଥିପାଇଁ ଆପଣଙ୍କର ବୃହସ୍ପତି ବହୁତ ଷ୍ଟ୍ରଙ୍ଗ ଅଛି। ଜବ୍ ଆପଣଙ୍କୁ 2023-2021 ସେପ୍ଟେମ୍ବର ପରେ ପରେ ଦେଖନ୍ତୁ, ବହୁତ ଭଲ ସମୟ ଆସିବ ଜବ୍ରେ, କ୍ୟାରିୟର୍ରେ ଆପଣଙ୍କୁ ବହୁତ ଭଲ କରିବେ। ଆପଣ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଆପଣଙ୍କୁ ଅନାମିକା ଆଙ୍ଗୁଳିରେ ଗୋଟେ ରୁବି ପିନ୍ଧନ୍ତୁ, ଯେଉଁଟାକି 5 କ୍ୟାରେଟ୍ର, ବହୁତ ଭଲ ରହିବ। ଆପଣ ରବିବାର ଦିନ ମଧ୍ୟ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିବାକରାୟ ବିଦ୍ମୟ ପ୍ରଭାକରାୟ ଧିମୟ ତନ୍ନୋଃ ସୂର୍ଯ୍ୟ ପ୍ରଚୋଦୟାତ୍ ସତୀସ୍ତର ଜପ କରନ୍ତୁ, ଫ୍ୟୁଚର ବହୁତ ଭଲ ରହିବ, ଭଲ ଜବ୍ ଆପଣଙ୍କୁ ମିଳିବ। ଆଜ୍ଞା, ବର୍ତ୍ତମାନ ବାଲେଶ୍ୱର ଆଉ ଜଣେ କଲର୍ ଅଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖନ୍ତୁ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ ହ୍ୟାଲୋ, ଆଜ୍ଞା ମ୍ୟାଡ଼ାମ କୁହନ୍ତୁ। ଆଜ୍ଞା, ଠିକ ଅଛି, ତାଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। 4/6/1993। ଆଜ୍ଞା, ଭବିଷ୍ୟତ ଆଉ ତା ଚାକିରି ଆଉ ତା
ଠିକ ଅଛି ଆଜ୍ଞା। ହରସ୍ପତି ଦେଖିବା ଆପଣଙ୍କର ଲଗ୍ନ ବୃଷ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣଙ୍କର 12th house ପୋଜିସନ୍ ରଖୁଛି। ଶନିର ପୂର୍ଣ୍ଣ ଦୃଷ୍ଟିରେ ଅଛି ଆପଣଙ୍କ ଆପଣଙ୍କର ହେଲ୍ଥ ପାଇଁ ଟିକେ ଅସୁବିଧା ରହିବ କାହିଁକି ନା ଲଗ୍ନାଧିପତି ଯେତେବେଳେ 12th house ପୋଜିସନ୍ ରଖୁଛି ଶନିର ଆପଣଙ୍କର ଆସ୍ପେକ୍ଟ ଅଛି ସେଥିପାଇଁ ସ୍ୱାସ୍ଥ୍ୟ କିଛି ନା କିଛି ଅସୁବିଧା ରହିବ। ପ୍ରାୟତଃ ଦେଖିବା ଆପଣଙ୍କୁ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଫେସ୍ କରିବେ। ବର୍ତ୍ତମାନ ମଧ୍ୟ କେତୁରେ ଶନି ଚାଲିଛି ଯେଉଁଟାକି ଷ୍ଟ୍ରଗଲ୍ ଆପଣ ହେଲ୍ଥ ରିଲେଟେଡ୍ ହେଉଛି ଆପଣଙ୍କୁ। ବର୍ତ୍ତମାନ ଜବ୍ ପାଇଁ ଦେଖିବା 10th house ଲର୍ଡ ବହୁତ ଷ୍ଟ୍ରଙ୍ଗ ଅଛି। ଜବ୍ ମିଳିବ ଆପଣଙ୍କୁ ବହୁତ ଭଲ ସମୟ ଆଗକୁ ଆସିବ 2020 ନଭେମ୍ବର ପରେ ପରେ 22 ନଭେମ୍ବର ପରେ ଆପଣଙ୍କୁ ଜବ୍ ପାଇଁ ବହୁତ ଭଲ ଆସିବ। ମ୍ୟାରେଜ୍ ପାଇଁ ଦେଖନ୍ତୁ ମ୍ୟାରେଜ୍ ହାଉସ୍ର ଲର୍ଡ ଆପଣଙ୍କର ମଙ୍ଗଳ 3rd house ପୋଜିସନ୍ ରଖୁଛି। ନିଚ ଅବସ୍ଥାରେ ଅଛି ଆପଣଙ୍କୁ ନବାଂଶରେ ମଧ୍ୟ ଆପଣଙ୍କୁ କୁମ୍ଭ ରାଶିରେ ଅଛି ଟିକେ ନେଗେଟିଭ୍ ଅଛି ଆପଣଙ୍କୁ ମ୍ୟାରେଜ୍ରେ ଟିକେ ଲେଟ୍ ହେବ। ଆପଣ ଦେଖନ୍ତୁ 2021 ଜୁନ୍ ପରେ ପରେ 13 ଜୁନ୍ 2021 ପରେ ପରେ ମ୍ୟାରେଜ୍ ଆପଣଙ୍କର ବହୁତ ଭଲ ରହିବ। ମ୍ୟାରେଜ୍ ସମୟ ସେତେବେଳେ ରହିବ କିନ୍ତୁ ଗୋଟେ ପ୍ରତିକାର କରନ୍ତୁ ଆପଣ ଗୋଟେ ପ୍ରତିକାର ଆପଣ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ ଗୋଟେ ହ୍ୱାଇଟ୍ ସାଫାୟର୍ ପିନ୍ଧନ୍ତୁ। ବ୍ଲାକ୍ କଲର୍କୁ ଏଭଏଡ଼୍ କରନ୍ତୁ ଆପଣଙ୍କ ମାନସିକ ଅସ୍ଥିରତା ରହୁଛି କାହିଁକି ନା ଆପଣଙ୍କର ବିଛାରାଶି ଅନୁରାଧା ନକ୍ଷତ୍ର ବିଛାରାଶି ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି ଚନ୍ଦ୍ର ଗ୍ରହଣ ହେଉଛି ସେଥିପାଇଁ ଆପଣ ଗୋଟେ ପଲ୍ ମଧ୍ୟ ପିନ୍ଧିପାରିବେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ 6 କ୍ୟାରେଟର୍ ପିନ୍ଧନ୍ତୁ ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍ ଆପଣଙ୍କର ଫ୍ୟୁଚର୍ ଆପଣଙ୍କ ମ୍ୟାରେଜ୍ ଲାଇଫ୍। ଆଜ୍ଞା ଜଗତସିଂହପୁର ଆଉ ଜଣେ କଲର୍ ଅଛନ୍ତି ଆଜ୍ଞା ସ୍ୱାଗତ ଜାଣିବେ ଆପଣଙ୍କ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖନ୍ତୁ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ। ମ୍ୟାଡାମ ନମସ୍କାର ସାର୍ ନମସ୍କାର ଆଜ୍ଞା ନମସ୍କାର ମୋର 1982 ସନ୍ଧ୍ୟା 5:27 ଜନ୍ମ ଅକ୍ଟୋବର 27 ଆଚ୍ଛା 19 କେତେ କହିଲେ 82 ସାର୍ ଆଜ୍ଞା ସନ୍ଧ୍ୟା 5 ସାର୍ ଆଜ୍ଞା ସ୍ଥାନ କ'ଣ ଥିଲା ମେଡିକାଲ ହସ୍ପିଟାଲ ବାଲିକୁଦା ଥିଲା ସାର୍ ଆଜ୍ଞା ଠିକ ଅଛି କ'ଣ ଜାଣିବାକୁ ଚାହୁଁଛନ୍ତି ମୋର ମ୍ୟାଡାମ ଏଇଠି 2 ବର୍ଷ ହେଲା ମୁଁ ଟିକେ କଣ୍ଟ୍ରାକ୍ଟ କରୁଥିଲି ମୋର ଲସ୍ ଭିତରକୁ ବେଶୀ ବେଶୀ ପଶି ଯାଉଛି ଆଉ ଗୋଟେ ବିଲ୍ଡିଂଟା ବି କମ୍ପ୍ଲିଟ ହେଇପାରୁନି ଆଉ ମୋର ଶତ୍ରୁତା ଟିକେ ବଢି ଯାଇଛନ୍ତି ଆଜ୍ଞା ଆଜ୍ଞା ଠିକ ଅଛି ଠିକ ଅଛି ଆଜ୍ଞା। ଆପଣ ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମୀନ ଲଗ୍ନ ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ 8th house ପୋଜିସନ୍ ରଖୁଛି। ବୃହସ୍ପତି ଆପଣଙ୍କର ସୂର୍ଯ୍ୟ ଶୁକ୍ର ଏବଂ ଶନିର କଞ୍ଜକ୍ସନ୍ ଅଛି 8th house ଷ୍ଟ୍ରଗଲ୍ କରିବେ ଟିକେ ଆପଣଙ୍କୁ 10th house ଦେଖିବା ଜବ୍ ପାଇଁ କ୍ୟାରିୟର୍ ପାଇଁ ଯାହା ବି ଆପଣ କାମ କରୁଛନ୍ତି 10th house ଆପଣ ମଙ୍ଗଳ କେତେର ଯୋଗ ରହୁଛି ଗୋଟେ ଅଙ୍ଗାରକ ଯୋଗ ରହୁଛି ଟିକେ ଏଗ୍ରେସିଭ୍ ସ୍ୱଭାବ ରହିବ ଆପଣଙ୍କର କୁମ୍ଭ ରାଶି ଆପଣଙ୍କର ଅନୁରାଧା ଆପଣଙ୍କର ଶତବିଷ ନକ୍ଷତ୍ର କୁମ୍ଭ ରାଶି ଟିକେ ମାନସିକ ଅସ୍ଥିରତା ରହୁଛି କିଛି ନା କିଛି ଟେନସନ୍ ଆପଣଙ୍କୁ ଆସିଯାଉଛି ଚିନ୍ତା ଅଧିକ କରୁଛନ୍ତି ଆପଣଙ୍କୁ। ବର୍ତ୍ତମାନ ଶନିର ବୁଧ ଚାଲିଛି ଠିକ୍ ଅଛି ବର୍ତ୍ତମାନ ସମୟ ଏତେ ଖରାପ ନାହିଁ 2021 ଏପ୍ରିଲ୍ ପର୍ଯ୍ୟନ୍ତ କିନ୍ତୁ ଏପ୍ରିଲ୍ ପରେ ପରେ ଦେଖନ୍ତୁ 12 ଏପ୍ରିଲ୍ 2021 ଆପଣଙ୍କୁ 22 ମେ 2022 ସମୟ ଟିକେ ଅସୁବିଧା ରହିବ ଶତ୍ରୁ ବଢ଼ିବେ ଆପଣଙ୍କୁ ଆପଣ କାହିଁକି ନା ଆପଣଙ୍କର 6th house ଲର୍ଡ ସୂର୍ଯ୍ୟ ଆପଣଙ୍କର 8th house ନିଚ ଅବସ୍ଥାରେ ଅଛି ସେଥିପାଇଁ ଶତ୍ରୁ କିଛି ନା କିଛି ଆପଣଙ୍କୁ ରହିଯାଉଛନ୍ତି। ବର୍ତ୍ତମାନ ଆପଣ ଗୋଟେ ପ୍ରତିକାର କରନ୍ତୁ ଆପଣ ପ୍ରତ୍ୟେକ ଦିନ ବଗଳାମୁଖୀଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ଲିଙ୍ଗ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମ ମୁଖମ ପଦମ ସ୍ତମ୍ଭୟ ଜିହ୍ୱାଂ କ୍ଲେୟ ବୁଦ୍ଧିଂ ବିନାଶାୟ ଲିଙ୍ଗ ଓଂ ମେ ନମଃ ଏଟାକୁ 27 ଥର ଜପ କରନ୍ତୁ। ଆପଣ ଟିକେ ରେଡ୍ କଲର୍କୁ ଆଭଏଡ୍ କରନ୍ତୁ ଆଉ ମଧ୍ୟ ଆପଣ ବିଜନେସ୍ ପାଇଁ ଆପଣ ଗୋଟେ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ପାନ୍ନା ପିନ୍ଧନ୍ତୁ ବହୁତ ଭଲ ରହିବ ଆପଣଙ୍କ ବିଜନେସ୍ ଏବଂ ଆପଣଙ୍କର କ୍ୟାରିୟର୍। ଆଜ୍ଞା ଭୁବନେଶ୍ୱର ଆଉ ଜଣେ କଲର୍ ଆମ ସହ ଯୋଡ଼ି ହୋଇଛନ୍ତି ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି ରଖନ୍ତୁ ଜନ୍ମ ତାରିଖ ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ କୁହନ୍ତୁ। ହ୍ୟାଲୋ ଡେଟ୍ ଅଫ୍ ବାର୍ଥ ଥିଲା 13th October 1980 ଆଜ୍ଞା ସକାଳ ମର୍ଣ୍ଣିଂ 6:12 ଜନ୍ମସ୍ଥାନ କୋରାପୁଟ ଆଜ୍ଞା କ'ଣ ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଜବ୍ ସବୁବେଳେ ପ୍ରୋବ୍ଲେମ୍ ରହିଲା ମୁଁ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି ଆଜ୍ଞା ହେଲ୍ଥ କଣ୍ଡିସନ୍ ବି ଠିକ୍ ରହୁନି ସବୁଆଡ଼ୁ କ'ଣ ପ୍ରୋବ୍ଲେମ୍ ରହୁଛି ଆଜ୍ଞା ଆପଣ ଜନ୍ମ ତାରିଖ ଆପଣଙ୍କ ହଜବେଣ୍ଡରୁ ଦେଇଛନ୍ତି ତ ନାଇଁ ଏଇଟା ମୋର ଦେଇଛି ମୁଁ ଟେନସନ୍ରେ ରହୁଛି ହଜବେଣ୍ଡଙ୍କର ଦେଇନି ହଜବେଣ୍ଡଙ୍କର ଦେଇନି ଠିକ୍ ଅଛି ଆପଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଓକେ ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ କନ୍ୟା ଲଗ୍ନ ଲଗ୍ନାଧିପତି ଆପଣଙ୍କର ବୁଧ 2nd house ପୋଜିସନ୍ ରଖୁଛି। ବହୁତ ଭଲ ଇଣ୍ଡିଭିଜୁଆଲ ବହୁତ ଭଲ ଆପଣଙ୍କର ସାତ୍ତ୍ୱିକତା ରହୁଛି ଆପଣଙ୍କୁ। ଆପଣଙ୍କୁ ମ୍ୟାରେଜ୍ ହାଉସ୍ ଦେଖିବା 7th house ଦେଖିବା 7th house ଲର୍ଡ଼ ବୃହସ୍ପତି ମ୍ୟାରେଜ୍ କାରକଗ୍ରହ ସ୍ୱାମୀ କାରକଗ୍ରହ ବୃହସ୍ପତି ଆପଣଙ୍କ ହରସ୍କୋପ୍ରେ ରାହୁ ସହିତ ଯୁକ୍ତ ଅଛି। ବୃହସ୍ପତି ମଧ୍ୟ ହେଲ୍ଥର କାରକ ଆପଣଙ୍କର ଫିନାନ୍ସର କାରକ ବୃହସ୍ପତି ଯେତେବେଳେ ରାହୁ ସହିତ ଯୁକ୍ତ ରହିବ ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରିବେ। ଆପଣ ମଧ୍ୟ ସମୟ ବର୍ତ୍ତମାନ ଶୁକ୍ରରେ ଚନ୍ଦ୍ର ଚାଲିଛି ଆପଣଙ୍କୁ ବର୍ତ୍ତମାନ ଟିକେ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ 2021 ସେପ୍ଟେମ୍ବର ପର୍ଯ୍ୟନ୍ତ ଟିକେ ଷ୍ଟ୍ରଗଲ୍ କରିବେ ଆପଣଙ୍କର ଯେହେତୁ ଫିନାନ୍ସ କାରକଗ୍ରହ ସ୍ୱାମୀ କାରକଗ୍ରହ ବୃହସ୍ପତି ରାହୁ ସହିତ ଯୁକ୍ତ ଅଛି କିଛି ନା କିଛି ଟେନସନ୍ ଆପଣଙ୍କୁ ଫିନାନ୍ସିଆଲି ହେଲ୍ଥ ରିଲେଟେଡ୍ ଆସିବ ସେଥିପାଇଁ ଗୋଟେ ପ୍ରତିକାର କରନ୍ତୁ। ଆପଣଙ୍କ ହଜବେଣ୍ଡକୁ ଗୋଟେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସଫେୟାର ପିନ୍ଧିବାକୁ ଦିଅନ୍ତୁ। ଆପଣ ମଧ୍ୟ ପିନ୍ଧନ୍ତୁ 4 କ୍ୟାରେଟର୍ ପିନ୍ଧନ୍ତୁ ଗୁରୁବାର ଦିନ ପିନ୍ଧନ୍ତୁ ବହୁତ ଭଲ ରହିବ। ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼୍ କରନ୍ତୁ ଫ୍ୟୁଚର୍ ଭଲ ରହିବ ଆପଣଙ୍କର।
ଭୁବନେଶ୍ୱରରୁ ଆଉ ଜଣେ କଲର୍ ଅଛନ୍ତି ଆମ ସହିତ। ଆଜ୍ଞା ସ୍ୱାଗତ ଜଣାଇବି ଆପଣଙ୍କ କାର୍ଯ୍ୟକ୍ରମକୁ। କମ୍ ପ୍ରଶ୍ନ ରହିଛି, ରଖନ୍ତୁ। ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ହ୍ୟାଲୋ, ଆଜ୍ଞା କୁହନ୍ତୁ। ନମସ୍କାର। ଆଜ୍ଞା ନମସ୍କାର, କୁହନ୍ତୁ। ମୋର ହଉଛି ଜନ୍ମ ତାରିଖ 06/02/1982। ଆଜ୍ଞା ସମୟ 6 ଫେବୃଆରୀ। ଆଜ୍ଞା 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 1982। ଆଜ୍ଞା ଟାଇମ୍ କୁହନ୍ତୁ। ଟାଇମ୍ ତ ସାର୍ ରାତିରେ ଜନ୍ମ ହୋଇଥିଲି ସାର୍। କୁହନ୍ତୁ ସମୟ କୁହନ୍ତୁ। ସମୟ ସାର୍ ସେଇ 12ଟା ପରେ ଜନ୍ମ ହୋଇଥିଲି। ସକାଳେ ହେଲେ କି ବାର ହବ? ସକାଳେ ଆମର ହେଇଯିବ ସୋମବାର ନା କ'ଣ ହେଇଯିବ। 12ଟା ପରେ କେତେ କୁହନ୍ତୁ, ଏକ୍ଜାକ୍ଟ କୁହନ୍ତୁ। 12ଟା ପରେ ସାର୍ ଟାଇମ୍ଟା ଟିକେ ଇଏ ନାହିଁ ମ। ଲଗ୍ନ କୁହନ୍ତୁ, ରାଶି କୁହନ୍ତୁ ଆପଣଙ୍କର। ଧନୁ। ଲଗ୍ନ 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 ଆମର କ'ଣ ଲଗ୍ନ ତ ଜାଣିନ ସାର୍ ମୁଁ। ଠିକ୍ ଅଛି ଠିକ୍ ଅଛି, ଆପଣ 6 ଫେବୃଆରୀ ଦେଇଛନ୍ତି ତ? ଆଜ୍ଞା 1982 ଆପଣଙ୍କର ମିଥୁନ ରାଶି ଆସିଛି। ଆଜ୍ଞା ଠିକ୍ ଅଛି। ଆଜ୍ଞା ଠିକ୍ ଅଛି। ତେବେ ଯେମିତିକି ଆମେ ଆଲୋଚନା କରିଥିଲୁ ଆଜି ପୋଲିସ ସର୍ଭିସକୁ ନେଇକି ଆଜି ମଧ୍ୟ ଆଲୋଚନା କଲୁ। ତେବେ ଆଜି ତ ସମୟ ସରିଛି, ଯେତିକି କଲର୍ ଆପଣମାନେ ଆମକୁ କଲ୍ କରିଛନ୍ତି ବହୁତ ବହୁତ ଧନ୍ୟବାଦ। ତେବେ ଏମିତି କଲ୍ କରୁଥାନ୍ତୁ, କିଛି ସମସ୍ୟା ରହିଛି ଯଦି ଜାଣିବା ଯଦି ବି ଡକ୍ଟର ରାଜକିଶୋର ପାଣିଙ୍କ ଠାରୁ, ସାର୍ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆଜିର ଆଲୋଚନାକୁ ଏଇଠି ରଖିବା, କିନ୍ତୁ ପ୍ରଶ୍ନ ସରିନି କିମ୍ବା ସମାଧାନର ସୂତ୍ର ମଧ୍ୟ ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ, ତ ସେଥିପାଇଁ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ତ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।